ଟିକେ ଏପଟ ସେପଟ ହବ ଯଦି ମୁଁ ବେଜି ଦେଇଯିବି ଏବେ। ସମସ୍ତେ କହିବେ ସାର୍ କିଛି ଜାଣିନାହାନ୍ତି। ଧୀରେ ଧୀରେ ମୁଁ ବାହାର କରୁଛି ଏଇ ପେପରଟାକୁ। ଏ ଦେଖ, ଏ ଗ୍ଲାସ୍ରେ ଫୁଲ୍ ପାଣି ରଖିଛି, ଏ ଗ୍ଲାସ୍ରେ କ'ଣ ଅଛି, ତେଲ ଅଛି। ତମେ ଏଇ ଗ୍ଲାସ୍ରୁ ସବୁ ପାଣି ଏଇଠିକୁ ଦେବ, ଏଇ ଗ୍ଲାସ୍ରୁ ସବୁ ତେଲ ଏଇଠିକୁ ଦେବ, ଏଇ ଦୁଇଟା ଗ୍ଲାସ୍କୁ ୟୁଜ୍ କରିକି କରିପାରିବ? କିଏ କରିପାରିବ? କାଇଁ କରୁନୁ, ହବନି। ଆଉ କିଏ କରିପାରିବ କୁହ? କରିବୁ, କର। ନା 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 ନା, ସେ ଗ୍ଲାସ୍ ଏଠି ଅଛି, ଗ୍ଲାସ୍ ହବନି। ଏଇ ଟେବୁଲ ଉପରେ ଯାହା ଯାହା ଅଛି ସେଇଗୁଡ଼ାକ ୟୁଜ୍ କରିକି କରିବାକୁ ପଡ଼ିବ। କରିପାରିବ? ହଉ, ମୁଁ ନଥିଲେ ତ କିଛି ହବନି, ଆଉ ମୋତେ କରତେ ହବ। ହେଁ, ଚାଲ ଦେଖିବା। ହଉ ଦେଖ, ଏଇ ପେପରଟାକୁ ମୁଁ କ'ଣ କଲି, ୟା ଉପରେ ଦେଇଦେଲି, ଏମିତିଆ ଓଲଟେଇଦେଲି, ରହିଲା। ଏବେ କୁହ, ମୁଁ ଯଦି ହାତଟା ଛାଡ଼ିଦେବି ପେପରଟା ଖସିଯିବ, ମାନେ ପାଣି ସବୁ ଖସିଯିବ ନା ରହିବ? ଖସିଯିବ, ଦେଖ ଭଲସେ। ଏ ରହିଯା ରହିଯା ରହିଯା, ର ଆଉ ଟିକେ ତାକୁ ଟାଇଟ୍ କରିଦିଏ, ଖୋଲି ଯାଉଛି। ଖସିଲା କି? ହଁ, କାହିଁକି ଖସିଲାନି କହିପାରିବ? ସେ ଟିକେ ବାହାରୁଛି, କାହିଁକି ଖସିଲାନି କିଏ କହିବ, କହିଲ ଦେଖିବା। ହଁ, ଏ ଦେଖ, ହଁ କହ, ଦେଖ, ଏ ଯେ ଆମେ ବାୟୁମଣ୍ଡଳର ଚାପ ପଡ଼ୁନୁ କି, ବାୟୁମଣ୍ଡଳ ସବୁ ଦିଗରେ ଚାପ ପକାଏ, ତାହେଲେ ଏଇଠି କ'ଣ ଅଛି, ତଳେ ବାୟୁ ଅଛି, ତଳ ବାୟୁ ଉପରକୁ ଚାପ ପକାଉଛି, କିନ୍ତୁ ୟା ଭିତରେ ବାୟୁ ଅଛି କି ନାହିଁ, ତ ତଳକୁ ଚାପ ପଡ଼ୁନି, ସେଇ ପାଇଁକି କ'ଣ ହେଉଛି, ଏଇ ଯେଉଁ ବାୟୁର ଉର୍ଦ୍ଧ ଚାପ ପାଇଁକି ଏଇଠି ଲାଗିକିନା ରହିଯାଉଛି, ତଳକୁ ଖସୁନାହିଁ, ହେଲା। ଆଚ୍ଛା, ଏବେ କ'ଣ କରିବା, ଶୁଣ ଶୁଣ, ଏବେ କ'ଣ କରିବା, ତେଲ ଆଉ ଏ ପାଣି ଏମାନଙ୍କୁ ଏକ୍ସଚେଞ୍ଜ କରିଦେବା, ଏପଟ ସେପଟ କରିବା। କେମିତି କରିବା ଦେଖ, ଦେଖ ମୁଁ ୟାକୁ ନେଲି, ତାପରେ ବସେଇଲି, ଦେଖୁଥିବ ଭଲସେ, ସମାନ ହେଲା ନା? ଟିକେ ଏପଟ ସେପଟ ହବ ଯଦି ମୁଁ ବେଜି ଦେଇଯିବି ଏବେ। ସମସ୍ତେ କହିବେ ସାର୍ କିଛି ଜାଣିନାହାନ୍ତି। ହଉ ଦେଖ, ଏବେ ଧୀରେ ଧୀରେ ମୁଁ ବାହାର କରୁଛି ଏଇ ପେପରଟାକୁ। ଦେଖ, ଧ୍ୟାନ ଦିଅ, ତମେ ଏପଟ ସେପଟ ହେଲେ ଏଠି ମ୍ୟାଜିକ୍ ଖରାପ ହେଇଯିବ। କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର, ମାର ତାଳି। ତାହେଲେ କିଏ କିଏ କହିପାରିବ ଏଇଟା ଏମିତି କାହିଁକି ହେଲା, ତୁ କହିବୁ? ସାର୍, ପାଣିର ସାନ୍ଦ୍ରତା ବେଶୀ ଆଉ ତେଲର ସାନ୍ଦ୍ରତା କମ୍, ସେଥିପାଇଁ ପାଣି ତଳକୁ ଚାଲି ଆସିଲା, ତେଲ ଉପରକୁ ପଳେଇଗଲା। ବାସ୍, ତାଳି ମାର, ସେ ଠିକ୍ କହିଛି। ଦେଖ, ତାହେଲେ ସିଏ କହିଲା କ'ଣ, ଯେ ପାଣିର ସାନ୍ଦ୍ରତା ଅଧିକା ଆଉ ତେଲର ସାନ୍ଦ୍ରତା କମ୍। ସାନ୍ଦ୍ରତା ଯାହାକୁ ଇଂଲିଶରେ କୁହନ୍ତି ଡେନ୍ସିଟି, ଠିକ୍ ଅଛି, ତ ଯାହାର ଡେନ୍ସିଟି ଅଧିକା ଥାଏ ସିଏ ରୁହେ ତଳେ, ଆଉ ଯାହାର ଡେନ୍ସିଟି କମ୍ ଥିବ ସିଏ ରହିବ କେଉଁଠି, ଉପରେ। ତମେ ଜାଣିଛ ପାଣି ଉପରେ ତେଲ ପକାଇଲେ ତେଲ ଭାସେ କି ନାହିଁ, ସେଇଭଳିଆ କଥା। ଏଠି ଯେତେବେଳେ ଯୋଡ଼ି ଦିଆହେଲା, ଦୁଇ ଜଣ ମିଶିଗଲେ ନା, ମିଶିଗଲେ କ'ଣ ହେବ, ସେମାନେ ମିଶିବେନି, ତାଙ୍କର ଡେନ୍ସିଟି ଅଲଗା, ସାନ୍ଦ୍ରତା ଅଲଗା, ତ ତେଲର ସାନ୍ଦ୍ରତା କମ୍ ପାଇଁକି ସିଏ ପଳାଇଲା ଉପରକୁ, ପାଣି ପଳାଇଗଲା ତଳକୁ, ହଁ ନା ନାହିଁ, ବୁଝିଗଲା? ହଁ, ମଜା ଆସିଲା, ମଜା ଆସିଲା ନା? ବାସ୍, ସେଇପାଇଁକି ତ ମୁଁ କୁହେ ସବୁବେଳେ ମଜା କରି ଶିଖିବା, ହଁ।